দাবি পূরণ করো। ଦେଖନ୍ତୁ ପ୍ରଥମ କଥା କହୁଛି ପିଲାମାନଙ୍କୁ ନେଇକି ମୁଁ କରିନି, ପିଲାମାନଙ୍କ ପାଇଁ ଆମେ ଆଜି ଆସିଛୁ। ପିଲାମାନେ କହିଲେ ଭାଇ ଷ୍ଟ୍ରାଇକ୍ର ନିହାତି ଆବଶ୍ୟକତା ଅଛି, ପିଲାମାନେ କହିଲେ ଷ୍ଟ୍ରାଇକ୍ରେ ଆମେ ବସିବୁ ଭାଇ। ତାପରେ ଆମେ ଆସି ମଧ୍ୟ ନିଜେ ବସିଲୁ, ଆମର ଆଲୁମିନି ଯେଉଁମାନେ ଅଛନ୍ତି, ଆମର ଅଭିଭାବକ ଯେଉଁମାନେ ଅଛନ୍ତି, ମିଳିତ ଭାବେ ଆଜି ଆମେ ସମସ୍ତେ ଷ୍ଟ୍ରାଇକ୍ରେ ଏହି ସଂଗଠନ କଲୁ। ଆଉ ଗୋଟିଏ କଥା କହୁଛି, ଷ୍ଟ୍ରାଇକ୍ ତ ଚାଲିବ, ତା ସହିତ ମୁଁ ମଧ୍ୟ ଗୋଟେ ନିଜେ ଆମର ଅନୁସରଣ ଆଜି ଏଠୁ ବସିବି, ଯେପର୍ଯ୍ୟନ୍ତ ଆମ ବିଦ୍ୟାଳୟର ଦାବି ପୂରଣ ନ କରାଯାଇଛି ସେପର୍ଯ୍ୟନ୍ତ ଦାବି ରହିଛି। ଦେଖନ୍ତୁ ଆମ ବିଦ୍ୟାଳୟରେ ଅତି କମ୍ରେ 2 ଜଣ ଟିଚରଙ୍କ ଆବଶ୍ୟକତା ରହିଛି, ନୂତନ ଶ୍ରେଣୀଗୃହ ସ୍ଥାପନ ଆମର ଦାବି। ଦୀର୍ଘ 30-40 ବର୍ଷ ପୂର୍ବେ ଯେତେବେଳେ ବିଦ୍ୟାଳୟ ସ୍ଥାପିତ ହୋଇଥିଲା ସେତେବେଳେ ମଧ୍ୟ ଯେତିକି ସାକ୍ସେସ୍ ଥିଲା, ଆଜି ମଧ୍ୟ 30 ବର୍ଷ ଫିତି ଯାଇଥିଲେ, 40 ବର୍ଷ ଫିତି ହୋଇଥିଲା, ଆଜି ମଧ୍ୟ ସାକ୍ସେସ୍ ସେତିକି ଏତିକି ସାକ୍ସେସ୍ ଡେଥ୍ରେ ବିଦ୍ୟାଳୟରେ ପଢ଼େଇବା କେବେ ବି ଉଚିତ ନୁହେଁ ବା କେବେ ବି ସମ୍ଭବ ନୁହେଁ। ତାପରେ ଆମର ଯେଉଁ ଡେପୁଟେସନ୍ରେ 3 ଜଣ ବର୍ତ୍ତମାନ ଅଛନ୍ତି ଟିଚର, ସେମାନେ ମଧ୍ୟ ଟିକେ ନାହାନ୍ତି। ବିଗତ 10-15 ଦିନ ତଳେ ଆଉ ଜଣେ ଯେ ଟିଚର, ତାକୁ ମଧ୍ୟ ଏଠି ଅଲଗା ସ୍କୁଲକୁ ବଦଳି କରାଗଲା। ପିଲାଙ୍କ ପାଠପଢ଼ା କେମିତି ହବ ଏଠି? ଏଠି ପିଲାଙ୍କର 10ମ ଶ୍ରେଣୀ ପରୀକ୍ଷା ଆଉ 2-3 ମାସ ପରେ, ଏପର୍ଯ୍ୟନ୍ତ ବହିର ପୃଷ୍ଠା ଖୋଲାଯାଇ ନାହିଁ। ଯଦି PSS ନଗରର ସ୍କୁଲର ଏପରି ଅବସ୍ଥା, ସାରା ରାଜ୍ୟର ସ୍କୁଲର ଅବସ୍ଥା ଏଇଠୁ ସହଜ ଅନୁମୟ। ଦେଖନ୍ତୁ ଏଠି 402 ଜଣ ପିଲା ପାଠ ପଢ଼ାପଢ଼ି କରୁଛନ୍ତି, ଶିକ୍ଷକ ମାତ୍ର 6 ଜଣ ଅଛନ୍ତି ଏଠି, ଯେତେ ଅତିକମ୍ରେ ଏଠି ମିନିମମ୍ 10 ଜଣ ଟିଚର ରହିବା ଦରକାର। ଏଠି 6 ଜଣ ଟିଚରରେ ସାରା ଓଡ଼ିଶା ରାଜ୍ୟରେ ଗୋଟିଏ ଭଲ ନାମକରା ବିଦ୍ୟାଳୟ ହୋଇଥିଲେ ମଧ୍ୟ ଏପରି ଅବସ୍ଥା ଅତି ଦୟନୀୟ। ଆମେ ଏଥିପାଇଁ ବିଗତ ଦିନରେ DO ସାର୍ଙ୍କୁ, BO ମ୍ୟାଡ଼ାମ୍ଙ୍କୁ ବହୁତ ଥର ରିକ୍ୱେଷ୍ଟ କରିସାରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଫଳ ଶୂନ। ଏମିତି ବିଗତ ଦିନରେ ମଧ୍ୟ ଆମେ ଅଭିଭାବକମାନେ, ଆଲୁମିନିମାନେ ମିଶି ଯାଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅଭିଯୋଗ ପ୍ରକାଶ ହେଉଛି ସେଥିମଧ୍ୟ ଜଣାଇଥିଲୁ, କିନ୍ତୁ ଡାଇରେକ୍ଟର, ସେମାନେ ଆମକୁ କହିଲେ ଡାଇରେକ୍ଟର ପାଖକୁ ଯିବାକୁ, ଡାଇରେକ୍ଟରଙ୍କୁ ଶୁଣି ନିଦ ବିଷ୍ଣୁ, ଆମେ ଜାଣିପାରୁନୁ BSS ସରକାରୀ ବିଦ୍ୟାଳୟ ପ୍ରତି ଏତେ ଉକେବି କ'ଣ ପାଇଁ ସମସ୍ତେ। ଆମେ ଯାଉଛୁ, ଦାବି ଯେଉଁ ଆମର ଅଛି ପିଲାଙ୍କର ଯେଉଁ 2 ମିନିମମ୍ ଅତି କମ୍ରେ 2 ଶିକ୍ଷକ ଶିକ୍ଷୟତ୍ରୀ ଆମକୁ ପ୍ରଦାନ କରାଯାଉ, ଆମ ପିଲାଙ୍କ ପାଠପଢ଼ା ସୁରୁଖୁରୁରେ ହେଉ, ଆମ ବିଦ୍ୟାଳୟର ଗୌରବ ପୁଣି ଫେରି ଆସୁ। ମୋ ପିଲା ପାଠ ପଢ଼ିକି ଏଠୁ ଯାଇକି ପାସ୍ ଆଉଟ୍ ହେଇକିରି ଚାକିରି କଲେଣି, କିନ୍ତୁ ଏଠି ଦୀର୍ଘ 10 ବର୍ଷ ହେଲାଣି ଏଇ ସ୍କୁଲରେ 3-3 ଟିଚରଙ୍କର ଅଭାବ ଅଛି। ଏଇ ଟିଚର ଅଭାବ ସତ୍ତ୍ୱେ ପିଲାମାନଙ୍କ ପାଠପଢ଼ାରେ ବାଧା ଆସୁଛି। ଏ ଏରିଆରେ ବହୁତ ଗରିବ ଗୁରୁବା ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି, ପ୍ରାଇଭେଟ୍ ସ୍କୁଲରେ ସକ୍ଷମ ନାହିଁ, ସେମାନଙ୍କର ପଢ଼େଇବାର ସକ୍ଷମ ନାହିଁ। ତେଣୁକରି ଏଇ ସ୍କୁଲରେ ଟିଚର ଅଭାବରୁ ପିଲାମାନେ ରେଜଲ୍ଟ ବି ଖରାପ କରୁଛନ୍ତି। ଯେତେବେଳେ ଏଇ ସ୍କୁଲରେ ଦୀର୍ଘ 2-3 ବର୍ଷ ତଳେ ଥିଲେ ଆମର ବିଜୟଲକ୍ଷ୍ମୀ ମ୍ୟାଡ଼ାମ ହେଡ଼୍ ଦିଦି, ସେ ପିଲାମାନଙ୍କର ନମ୍ବର ଗୁଡ଼ା ଏତେ ଖରାପ ଆସୁଥିଲା, ଟିଚର ଅଭାବରୁ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ଆସୁଛି ବୋଲି ପିଲାମାନେ ରେଜଲ୍ଟ ଖରାପ କରୁଛନ୍ତି। ତେଣୁକରି ରେଜଲ୍ଟ ଖରାପ ହେଲେ ଯଦି ବି ଟିକେ 19-20 କେଉଁଠି 1-2 କମିଯାଇଛି, ସେଥିପାଇଁ 20 ପିଲାଙ୍କୁ ମଧ୍ୟ ସେ ହେଡ଼୍ ଦିଦି ମାନେ ସପ୍ଲିମିଟାରରୁ ଫେଲ୍ କରିଦେଇଥିଲେ, ସେମାନେ ଯାଇପାରିଲେନି ବୋର୍ଡ଼ ପରୀକ୍ଷା ଦେବାକୁ। ଏଇ ସ୍କୁଲରେ ଆମେ ଦିନେ ଅନଶନ କରିଥିଲୁ, ସ୍କୁଲରେ ତାଲା ମଧ୍ୟ ପକାଇଥିଲୁ, ପିଲାମାନଙ୍କ ପାଠପଢ଼ାରେ ବାଧା ଆସୁଛି, ସ୍କୁଲକୁ ଟିଚର ଦରକାର ବୋଲି କହିଥିଲୁ। DO ମଧ୍ୟ ପରମିସନ ଦେଇଥିଲେ, ସ୍କୁଲ ଠିକ୍ଠାକ୍ ପାଠ ପଢ଼ା ହେବ, ପିଲାମାନଙ୍କର ଅସୁବିଧା ହେବ ନାହିଁ। ବର୍ତ୍ତମାନ ଆମେ ଚାହୁଁଛୁ ଏଇ ସ୍କୁଲକୁ ଟିଚର ଦିଆଯାଉ, ଯେଉଁ ପାଠପଢ଼ାରେ ବ୍ୟାଘାତ ଆସୁଛି ପିଲାମାନେ ଆଗକୁ ଯାଆନ୍ତୁ, ପାଠ ପଢ଼ନ୍ତୁ, ଡେଭଲପ୍ କରନ୍ତୁ, ଏବଂ ପ୍ରଶାସନ ପାଖରେ ଏ ବିଷୟରେ ଆମର ଅନୁରୋଧ, DOଙ୍କ ପାଖରେ ଅନୁରୋଧ, ବାରବାର ଲିଖିତ ଅଭିଯୋଗ ପରେ ବି ପ୍ରଶାସନ ଚୁପ୍ ରହିଛି। ପିଲାମାନଙ୍କ ପାଠପଢ଼ାରେ ଯଦି ବାଧାବିଘ୍ନ ଆସିଲା ତାହେଲେ ଆଉ ସମାଜର ଶିକ୍ଷିତ ଆଉ ସୁଦୃଢ଼ କେଉଁଠି ହେଇପାରିବ? ଆମର 2 ଟିଚର ବର୍ତ୍ତମାନ ଦରକାର, ଆମର ସବୁ କ୍ଲାସ୍ ହେଇପାରୁନାହିଁ। ମ୍ୟାଥ୍ ଟିଚର ଦରକାର, ସାଇନ୍ସ ଟିଚର ଦରକାର, ଆମର କ୍ଲାସ୍ ହେଇପାରୁନାହିଁ। 6 କ୍ଲାସ୍ ଭିତରେ ଆମର 2-3 ଜଣ ଟିଚର ଅଛନ୍ତି, କ୍ଲାସ୍ ନାହିଁ, ଆମେ ପାଠ କେମିତି ପଢ଼ିବୁ? ଆଉ 2-3 ମାସ ଭିତରେ ଆମର ବୋର୍ଡ଼ ଏକ୍ଜାମ୍ ହେବ, ଆମେ କିଛି ଏପର୍ଯ୍ୟନ୍ତ ଜାଣିନାହୁଁ, କେମିତି ଆମେ ଜିନିଷ ଜାଣିବୁ, ପାଠ କେମିତି ପଢ଼ିବୁ? ଆମେ ସେଇ ବିଷୟରେ ସେଇ ଟିଚରମାନଙ୍କର ଉପଯୁକ୍ତି ଯୋଗୁଁ ଆମେ ଏଠି ବସି ଆଜି ରାଲି କରୁଛୁ। ସେ ଆମର 402 ପିଲା ଅଛନ୍ତି, ତ ସେଇ ଅନୁସାରେ ଆଗରୁ ଯେଉଁ ସ୍କୁଲ ମାନେ ଏଇଟା ସାଙ୍କ୍ସନ୍ ପୋଷ୍ଟ, ଗୋଟେ ସେକ୍ସନ୍ ପାଇଁ ସାଙ୍କ୍ସନ୍ ପୋଷ୍ଟ ଅଛି ସ୍କୁଲରେ, ତ କିନ୍ତୁ ଚାଲିଛି 9ର 3 ସେକ୍ସନ୍ ଚାଲିଛି, 10ର ବି 3 ସେକ୍ସନ୍ ଚାଲିଛି, ତ ଗୋଟେ ସେକ୍ସନ୍ ପାଇଁ ସାଙ୍କ୍ସନ୍ ପୋଷ୍ଟ 3-3 ସେକ୍ସନ୍ ଚାଲିବାଟା କଷ୍ଟ ହେଉଛି, କିନ୍ତୁ ଗୋଟେ ସେକ୍ସନ୍ ପାଇଁ ସାଙ୍କ୍ସନ୍ ପୋଷ୍ଟ ଆମର ଫିଲ୍ଅପ୍ ଅଛି। ତ ଡେପୁଟେସନ୍ରେ ଆଗରୁ 2 ଆର୍ଟ୍ସ ଟିଚର୍ ଥିଲେ, ଆଉ ଏବେ କିନ୍ତୁ ଡେପୁଟେସନ୍ ମାନେ ଆମର ଟୋଟାଲ 4 ଆର୍ଟ୍ସ ଟିଚର୍ ଥିଲେ, ତ ସେଥିରେ ଠିକ୍ ଚାଲିଥିଲା ସ୍କୁଲ, ତ 2 ଡେପୁଟେସନ୍ ତାଙ୍କର ଜଣେ ଡେପୁଟେସନ୍ କ୍ୟାନସଲ୍ ହେଇଯାଇଛି, ଆଉ ଗୋଟେ ପୋଷ୍ଟ ଭ୍ୟାକେଣ୍ଟ ଅଛି ଅରିଜିନାଲ୍ ପୋଷ୍ଟଟା, ତ ଆର୍ଟ୍ସ କ୍ଲାସ୍ ଗୁଡ଼ାକ ଅସୁବିଧା ହେଉଛି ଚଳେଇବା ପାଇଁ,
ଆଉ ପିସିଏମ୍ ଜଣେ ଟିଚର୍ ଅଛନ୍ତି, 400 ପିଲା ପାଇଁ ଜଣେ ପିସିଏମ୍ ଟିଚର୍ ଅଛନ୍ତି, ତ ସେଇ କ୍ଲାସ୍ଟା ବି ମାନେ ଅସୁବିଧା ହେଉଛି। ଆମର 2 ଜଣ ଆର୍ଟ୍ସ ଟିଚର୍ ଆଉ ଜଣେ ପିସିଏମ୍ ଟିଚର୍ ହେଲେ। ହଁ ହଁ, ମୁଁ ବିଓଙ୍କ ସହିତ ଅଲରେଡ଼ି ଡିସ୍କସନ୍ କରିସାରିଲିଣି। ବିଓ କହିଲେ ଗୋଟେ ପ୍ରପୋଜାଲ୍ ଦିଅନ୍ତୁ, ଆଉ ସେଇଟା ଏଡିଓଙ୍କୁ ଦେଇକି ଡିଓଙ୍କ ଥ୍ରୋରେ ଯେଉଁ ସ୍କୁଲରେ ସରପ୍ଲସ୍ ଅଛନ୍ତି ଆମେ ସେ ସ୍କୁଲରୁ ଦେବା ପାଇଁ ବ୍ୟବସ୍ଥା କରିବୁ। ହଁ, ଶ୍ରେଣୀଗୃହ ଆମର 6 ସେକ୍ସନ୍ ପାଇଁ ଅଛି, ଯଦିଓ ମାନେ ପିଲା ସଂଖ୍ୟା ଯେହେତୁ ଅଧିକ ସେଠି ବି କଞ୍ଜେଷ୍ଟେଡ଼୍ ହେଉଛି ପିଲାଙ୍କୁ ବସିବା ପାଇଁ, ତ ଆମକୁ ବେଳେବେଳେ ଟିଚର୍ ବି ଟ୍ରେନିଂ ପଳେଇଲେ କି ଛୁଟିରେ ରହିଲେ ମାନେ କମ୍ବାଇନ୍ କ୍ଲାସ୍ କରିଦେବ, 2 ସେକ୍ସନ୍ ମିଶାଇକି ବସାଇଦେବାକୁ କି ଅସୁବିଧା ହେଉଛି, ତେଣୁ ହଲ୍ 2 ଆମର ଟିକେ ବଡ଼ ବଡ଼ ହଲ୍ 2 ଆମକୁ ଦରକାର। ନାଇଁ, ମୁଁ ଯିବି ହେଲା ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବି, ଚିଠି ପତ୍ର ଟିକେ ପୋଲିସ ଷ୍ଟେସନ ବି ଜଣେଇବା କଥା ଯେମିତି ବସିଛନ୍ତି ବୋଲି ଲେଟର୍ଟା ହେଉଛି, ଆମେ ତ ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ନା, ପହଞ୍ଚିଲି ଡିସ୍କସନ୍ କରିକି ମୋ ଅଥରିଟି ସାଙ୍ଗରେ ମୁଁ କ'ଣ ଷ୍ଟେପ୍ ନେବି, ତାଙ୍କ ପାଖକୁ ଯିବି, ତାଙ୍କ ସାଙ୍ଗେ ତ ଡିସ୍କସନ୍ କରିବି ଷ୍ଟ୍ରାଇକ୍ କଲାପ୍ସ କରିବା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।